ଜୟ ଜଗନ୍ନାଥ ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି କି ଆପଣଙ୍କର କେତେ ପରିମାଣରେ ଜମି ଅଛି? ସେଇ ଜମି ଆପଣଙ୍କ ଜେଜେବାପା ନାଁରେ ହଉ କିମ୍ବା ଆପଣଙ୍କ ବାପା ନାଁରେ ହଉ, ଯଦି ଆପଣଙ୍କର ଜମିର ପରିମାଣ ଶିସ୍ତୁ କିମ୍ବା ପାଉତି କାଟୁନାହାନ୍ତି, ତାହେଲେ ଆପଣଙ୍କ ଜମି ସରକାରଙ୍କ ଅଧୀନକୁ ଚାଲି ଯାଇପାରେ କିମ୍ବା ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତାହେଲେ ସେଇ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ତାହେଲେ ଅନଲାଇନ୍ ମାଧ୍ୟମରେ କିପରି ନିଜର ପାଉତି ବା ଶିସ୍ତୁ ବାନ୍ଧିଦେବେ? ତାହେଲେ ଚାଲନ୍ତୁ ଆଜି ଶିଖିବା ଯେ କିପରି ପାଉତି ବା ଶିସ୍ତୁ ବନ୍ଧାଯାଏ ଅନଲାଇନ୍ ମାଧ୍ୟମରେ। ମୋବାଇଲ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିବା ଏବଂ ସର୍ଚ୍ଚ ବକ୍ସରେ ସେଠାରେ ଇ ପାଉତି ଲେଖିବା। ଇ ପାଉତି ଲେଖିଲେ ଏଇ ଯେଉଁ ଭୂଲେଖ ଓଡ଼ିଶା ଆସୁଛି, ତଳର ସେକେଣ୍ଡ ଲାଇନ୍ଟା, ତାରି ଉପରେ କ୍ଲିକ୍ କରିବା। ଏହାପରେ ଯେଉଁ ପେଜ୍ଟି ଓପନ୍ ହେବ, ତାହାକୁ ଟିକିଏ ଜୁମ୍ କଲା ପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ land revenue, pay land revenue, ୟାରି ଉପରେ କ୍ଲିକ୍ କରିବା। ଏହାପରେ ପୁଣି ଆଉ ଗୋଟେ ଥର ପୁଣି ପେ ଲ୍ୟାଣ୍ଡ ରେଭେନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ସମ୍ପୂର୍ଣ୍ଣ ବିବରଣୀ ଦେବେ। ଡିଷ୍ଟ୍ରିକ୍ଟ, ଯାହାକି ଆପଣଙ୍କ ଜିଲ୍ଲାର ନାଁ, ତାପରେ ତହସିଲ, ଯାହାକି ଆପଣ ତହସିଲ ଯେଉଁ ଅଞ୍ଚଳ, ତାପରେ ଭିଲେଜ୍ ନେମ୍, ତାପରେ ଖାତା ନମ୍ବର, ଯାହାକି ପ୍ଲଟ୍ ନମ୍ବର, ଏଠାରେ ଏଣ୍ଟର କରି ସମ୍ପୂର୍ଣ୍ଣ ବିବରଣୀ ଦେଇସାରିବା ପରେ ଆପଣଙ୍କ ଜମିର କେତେ ଟଙ୍କା ୱାଟର ରେଣ୍ଟ, ତାପରେ କେସ୍, ତାପରେ ଟୋଟାଲ ରେଣ୍ଟଟା କେତେ, ଟୋଟାଲ ଟ୍ୟାକ୍ସ ସହିତ ସବୁ ଆପଣଙ୍କୁ ଶୋ କରିଦେବ। ଯାହାକି ମୋର ଆସିଛି କେତେ, 752 ଟଙ୍କା। ଏମାଉଣ୍ଟ ଦେଖାଇବା ପରେ ପୁଣି ଥରେ କ୍ୟାପଚା ଫିଲ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରିବା। ଏହାପରେ ତା'ର ନେକ୍ସଟ ପେଜ୍ରେ ଆପଣଙ୍କର ଯାହାକି ଡିପୋଜିଟର ନେମ୍, ଯିଏ ଡିପୋଜିଟ୍ କରିବେ ତାହାର ନାମ ଏବଂ ରିଲେସନସିପ୍, ଯାହାକୁ ପଟ୍ଟା ନାଁରେ ଅଛି, ଯିଏ ବାନ୍ଧୁଛି ତାହାର ରିଲେସନସିପ୍ କ'ଣ, ଡିପୋଜିଟର ଆଡ୍ରେସ୍, ଯାହାକି ନିଜର ଗାଁ ନାଁଟା ଲେଖିଦେବେ। କିଛି ସ୍ପେସ୍ ଦେବେ ନାହିଁ, ସ୍ପେସ୍ ଦେଲେ ହେବ ନାହିଁ। ତାପରେ ତା ତଳକୁ pincode, mobile number, valid email ID ଦେଇ ତଳକୁ କ୍ୟାପଚା ଏଣ୍ଟର କରିବା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବା, ଯାହାପରେ ଆପଣଙ୍କର 52 ଟଙ୍କାର ପେମେଣ୍ଟ ହେବ, ଯାହାକି ଆପଣ ନେଟ୍ ବ୍ୟାଙ୍କିଂ, ୟୁପିଆଇ, ନହେଲେ ତ ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସିରୁ ପେମେଣ୍ଟ କରି ତାପରେ ସକ୍ସେସଫୁଲ୍ ଏହାକୁ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ଗୋଟେ ରିଫରେନ୍ସ ନମ୍ବର ଜେନେରେଟ୍ ହେବ। ସେଇ ରିଫରେନ୍ସ ନମ୍ବରକୁ ସ୍କ୍ରିନସଟ୍ ମାରି ରଖିଥିବେ, ନହେଲେ ତ ଲେଖିକି ରଖିଦେଇଥିବେ। ସେଇ ଲେଖି ଯେଉଁ ରିଫରେନ୍ସ ନମ୍ବରଟା ଆସିବା ପରେ ଆପଣ ପୁଣି ଥରେ ସେଇ ହୋମ୍ ପେଜ୍କୁ ଯାଇ ସେଠି ଡାଉନଲୋଡ଼ ଅପସନ୍ରେ ସେଇ ରିଫରେନ୍ସ ନମ୍ବରଟା ମାରିଲା ପରେ ଆପଣଙ୍କର ଇ ପାଉତି ପେଜ୍ଟି ଡାଉନଲୋଡ଼ ହୋଇଯିବ। ଏହାକୁ ନେଇ ଆପଣ ଯେକୌଣସି କାମ କରିପାରିବେ।